ମହାପ୍ରଭୁ ଶ୍ରୀଜଗନ୍ନାଥ ଏବଂ ତାଙ୍କର ପରମ ମିତ୍ର ସୁଦାମାଙ୍କ କାହାଣୀ କେବଳ ଭକ୍ତିର ନୁହେଁ, ବରଂ ନିଃସ୍ୱାର୍ଥପର ବନ୍ଧୁତ୍ୱର ଏକ ଅମର ଗାଥା। ଏହି କାହାଣୀ ଶିକ୍ଷା ଦିଏ ଯେ ଭଗବାନ କେବଳ ଧନ କିମ୍ବା ରତ୍ନ ଚାହାନ୍ତି ନାହିଁ, ସେ କେବଳ ଭକ୍ତର ଶ୍ରଦ୍ଧା ଓ ପ୍ରେମର ଭୋକିଲା। ଶ୍ରୀକୃଷ୍ଣ ଏବଂ ସୁଦାମା ଅବନ୍ତୀ ନଗରୀର ସାନ୍ଦୀପନୀ ମୁନିଙ୍କ ଆଶ୍ରମରେ ଏକାଠି ଶିକ୍ଷା ଗ୍ରହଣ କରୁଥିଲେ। କୃଷ୍ଣ ଜଣେ ରାଜକୁମାର ଥିବାବେଳେ ସୁଦାମା ଥିଲେ ଏକ ଗରିବ ବ୍ରାହ୍ମଣ ପରିବାରର ସନ୍ତାନ। କିନ୍ତୁ ସେମାନଙ୍କ ବନ୍ଧୁତ୍ୱରେ କେବେ ବି ଧନୀ ଗରିବର ପ୍ରଭେଦ ନଥିଲା। ସେମାନେ ଏକାଠି ବଣକୁ କାଠ ସଂଗ୍ରହ କରିବାକୁ ଯାଉଥିଲେ ଏବଂ ଗୁରୁମାତା ଦେଇଥିବା ଖାଦ୍ୟକୁ ଭାଗ କରି ଖାଉଥିଲେ। ଶିକ୍ଷା ସମାପ୍ତ ପରେ କୃଷ୍ଣ ଦ୍ୱାରକାର ରାଜା ହେଲେ ଏବଂ ସୁଦାମା ନିଜ ଗାଁକୁ ଫେରି ଏକ ସାଧାରଣ ଜୀବନ ବିତାଇଲେ। ବର୍ଷ ବର୍ଷ ବିତିଗଲା। ସୁଦାମା ଅତ୍ୟନ୍ତ ଗରିବ ଥିଲେ। ତାଙ୍କ ଘରେ ଖାଇବାକୁ ମୁଠେ ଚାଉଳ ନଥିଲା, ପିନ୍ଧିବାକୁ ଭଲ କପଡ଼ା ନଥିଲା। ତାଙ୍କ ପତ୍ନୀ ସୁଶୀଳା ଜଣେ ଧାର୍ମିକ ନାରୀ ଥିଲେ। ଦିନେ ସେ ସୁଦାମାଙ୍କୁ କହିଲେ, ସ୍ୱାମୀ, ଆପଣ ତ ସବୁବେଳେ କୁହନ୍ତି ଯେ ଦ୍ୱାରକାଧୀଶ ଶ୍ରୀକୃଷ୍ଣ ଆପଣଙ୍କ ପରମ ମିତ୍ର। ଆପଣ ଥରେ ଯାଇ ତାଙ୍କୁ ଦେଖା କରୁନାହାନ୍ତି କାହିଁକି? ସେ ନିଶ୍ଚୟ ଆମର କିଛି ସାହାଯ୍ୟ କରିବେ। ସୁଦାମା କୌଣସି ସାହାଯ୍ୟ ମାଗିବାକୁ ଚାହୁଁନଥିଲେ, କିନ୍ତୁ ବହୁଦିନ ପରେ ନିଜ ପ୍ରିୟ ବନ୍ଧୁଙ୍କୁ ଦେଖିବାର ଲୋଭ ସେ ସମ୍ବରଣ କରିପାରିଲେ ନାହିଁ। ସେ ଦ୍ୱାରକା ଯିବାକୁ ପ୍ରସ୍ତୁତ ହେଲେ। ବନ୍ଧୁଙ୍କ ପାଖକୁ ଖାଲି ହାତରେ ଯିବା ଉଚିତ ନୁହେଁ ଭାବି ସୁଦାମା କିଛି ଉପହାର ନେବାକୁ ଚାହିଁଲେ। କିନ୍ତୁ ତାଙ୍କ ଘରେ କିଛି ନଥିଲା। ପଡ଼ୋଶୀଙ୍କଠାରୁ ମାଗିଆଣି ସୁଶୀଳା ଚାରିମୁଠା ଖୁଦ୍ ଏକ ଚିରା କପଡ଼ାରେ ବାନ୍ଧି ସୁଦାମାଙ୍କୁ ଦେଲେ। ସୁଦାମା ଯେତେବେଳେ ଦ୍ୱାରକାରେ ପହଞ୍ଚିଲେ, ସେଠାକାର ଚାକଚକ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଦ୍ୱାରପାଳମାନେ ଜଣେ ଚିରାକନା ପିନ୍ଧିଥିବା ଭିକାରୀ ଭଳି ଦିଶୁଥିବା ବ୍ରାହ୍ମଣଙ୍କୁ ଭିତରକୁ ଛାଡ଼ିଲେ ନାହିଁ। କିନ୍ତୁ ଯେତେବେଳେ ସୁଦାମା କହିଲେ ଯେ ସେ କୃଷ୍ଣଙ୍କ ବନ୍ଧୁ, ସେତେବେଳେ ଜଣେ ଦ୍ୱାରପାଳ ଯାଇ କୃଷ୍ଣଙ୍କୁ ଖବର ଦେଲା। ସୁଦାମା ନାମ ଶୁଣିବା ମାତ୍ରେ ପ୍ରଭୁ ଶ୍ରୀକୃଷ୍ଣ ନିଜ ସିଂହାସନରୁ ଖାଲି ପାଦରେ ଦୌଡ଼ି ଆସିଲେ। ସେ ସୁଦାମାଙ୍କୁ କୁଣ୍ଢାଇ ଧରିଲେ ଏବଂ ଆଖିରୁ ଲୁହ ଝରାଇଲେ। ସେ ତାଙ୍କୁ ନିଜ ସିଂହାସନରେ ବସାଇଲେ ଏବଂ ନିଜ ହାତରେ ସୁଦାମାଙ୍କ ପାଦ ଧୋଇଦେଲେ। ଏହି ଦୃଶ୍ୟ ଦେଖି ସମସ୍ତ ଦ୍ୱାରକାବାସୀ ସ୍ତବ୍ଧ ହୋଇଗଲେ। କୃଷ୍ଣ ପଚାରିଲେ, ବନ୍ଧୁ, ମୋ ପାଇଁ ଗୁରୁମାତା କ'ଣ ପଠାଇଛନ୍ତି? ସୁଦାମା ଲଜ୍ଜାରେ ସେହି ଚିରା କପଡ଼ା ପୁଟୁଳିଟିକୁ ଲୁଚାଇବାକୁ ଚେଷ୍ଟା କଲେ, କିନ୍ତୁ ଅନ୍ତର୍ଯାମୀ କୃଷ୍ଣ ସେହି ପୁଟୁଳିଟିକୁ ଛଡ଼ାଇ ନେଲେ। ଖୁଦ୍ ଦେଖି ସେ ଆନନ୍ଦରେ କହିଲେ, ଏହାଠାରୁ ଅଧିକ ସ୍ୱାଦିଷ୍ଟ ଜିନିଷ ମୋ ପାଇଁ ଆଉ କିଛି ହୋଇନପାରେ। କୃଷ୍ଣ ପ୍ରଥମ ମୁଠା ଖୁଦ୍ ଖାଇବା କ୍ଷଣି ସୁଦାମାଙ୍କୁ ପୃଥିବୀର ସମସ୍ତ ସମ୍ପତ୍ତି ଦେଇଦେଲେ। ଦ୍ୱିତୀୟ ମୁଠା ଖାଇବା ବେଳେ ସ୍ୱର୍ଗଲୋକର ସୁଖ ଦେଇଦେଲେ। ଯେତେବେଳେ ସେ ତୃତୀୟ ମୁଠା ଖାଇବାକୁ ଗଲେ, ମା ରୁକ୍ମିଣୀ ତାଙ୍କ ହାତ ଧରି ପକାଇଲେ ଏବଂ କହିଲେ, ପ୍ରଭୁ, ଆପଣ ସବୁ ଦେଇଦେଲେ, ଏବେ ଆମ ପାଇଁ କ'ଣ ରଖିବେ? ସୁଦାମା କିଛିଦିନ ଦ୍ୱାରକାରେ ରହିଲେ, କିନ୍ତୁ ସେ କୃଷ୍ଣଙ୍କୁ ନିଜର ଦୁଃଖ ବିଷୟରେ କିଛି କହିପାରିଲେ ନାହିଁ କିମ୍ବା କିଛି ମାଗିପାରିଲେ ନାହିଁ। ଫେରିବା ବେଳେ ସେ ଖାଲି ହାତରେ ଫେରୁଥିବାରୁ ମନେ ମନେ ଟିକେ ଦୁଃଖୀ ଥିଲେ, କିନ୍ତୁ କୃଷ୍ଣଙ୍କ ପ୍ରେମରେ ସେ ଗଦଗଦ ଥିଲେ। ସୁଦାମା ଯେତେବେଳେ ନିଜ ଗାଁରେ ପହଞ୍ଚିଲେ, ସେ ଦେଖିଲେ ତାଙ୍କର ସେହି ପୁରୁଣା କୁଡ଼ିଆ ଘର ସ୍ଥାନରେ ଏକ ବିଶାଳ ପ୍ରାସାଦ ଠିଆ ହୋଇଛି। ତାଙ୍କ ପତ୍ନୀ ଓ ପିଲାମାନେ ଦାମୀ ପୋଷାକ ପିନ୍ଧିଛନ୍ତି। ସୁଦାମା ବୁଝିପାରିଲେ ଯେ ତାଙ୍କ ପ୍ରିୟ ବନ୍ଧୁଙ୍କୁ କିଛି ନ ମାଗି ମଧ୍ୟ ତାଙ୍କୁ ସବୁକିଛି ଦେଇଦେଇଛନ୍ତି। ଏଥିରୁ ଆମେ ଏହି ଶିକ୍ଷା ପାଇଲେ ଯେ ବନ୍ଧୁତ୍ୱରେ ଧନୀ ଗରିବ ବା ପଦମର୍ଯ୍ୟାଦା କୌଣସି ବାଧା ସୃଷ୍ଟି କରେ ନାହିଁ। ଭଗବାନଙ୍କୁ କିଛି ମାଗିବା ଦରକାର ନାହିଁ, ସେ ଭକ୍ତର ଅଭାବ ଅଜାଣତରେ ପୂରଣ କରନ୍ତି। ସୁଦାମାଙ୍କ ଖୁଦ୍ ମୁଠାଏ କୃଷ୍ଣଙ୍କ ପାଇଁ 56 ଭୋଗଠାରୁ ମଧ୍ୟ ଅଧିକ ଥିଲା, କାରଣ ସେଥିରେ ପ୍ରେମ ଥିଲା। ଶ୍ରୀଜଗନ୍ନାଥ ସଂସ୍କୃତିରେ ମଧ୍ୟ ଭକ୍ତ ଓ ଭଗବାନ ଏକ ବୋଲି କୁହାଯାଏ। କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ଧନ୍ୟବାଦ।